ଯେତେବେଳେ ଆମେ ପାଖରେ ଥିବା ନିଜର ପିତାମାତାଙ୍କୁ ଆମେ ଯଦି ଚିହ୍ନି ପାରିବା ନାହିଁ, ତାହେଲେ ଈଶ୍ୱରଙ୍କୁ ଆମେ କିପରି ଚିହ୍ନି ପାରିବା? ଆମେ ଈଶ୍ୱରଙ୍କୁ କିପରି ଆମେ ଜାଣିପାରିବା? ଏହା ସମ୍ଭବ ହୋଇପାରିବ ନାହିଁ ବନ୍ଧୁମାନେ। ପୁଅ ଜିଦି କରୁଛି ବାପାକୁ, ମୋତେ 2 ଚକିଆ ଗୋଟେ ସାଇକେଲ କିଣିଦିଅ। ବାପା କିଛି ଦିନ ଗଲା ପରେ ବାପା ପୁଅ ପାଇଁ 3 ଚକିଆ ସାଇକେଲ ଆଣିଦେଲେ। ପିଲା କହିଲା, ନାଇଁ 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 ନାଇଁ, ଏ ସାଇକେଲ ମୁଁ ସାଇକେଲରେ ମୁଁ ଚଢ଼ିବି ନାହିଁ, କାହିଁକି ମୋତେ ମୋ ସାଙ୍ଗମାନେ ଲାଜ କରିବେ। କିନ୍ତୁ ବାପା ଚିନ୍ତା କରିକି ଭଲ ପୁଅର ଭଲ ବିଷୟ ପାଇଁ ଆଣିଦେଇଛି ସେହି 3 ଚକିଆ ସାଇକେଲ। କିନ୍ତୁ ପିଲା ବୁଝିପାରୁନାହିଁ, ପିଲା ବୁଝିପାରୁନାହିଁ। ସେହିପରି ଆଜି ଆମେ ଦେଖୁଛୁ ଯିଏକି ଆମମାନଙ୍କର ପିତାମାନଙ୍କ ଠାରୁ ମହାପିତା, ସ୍ୱର୍ଗସ୍ଥ ପିତା, ସମସ୍ତଙ୍କର ପିତା, ସେହି ପରମେଶ୍ୱରଙ୍କ ବାକ୍ୟ କହୁଛି, ପିତାମାତାଙ୍କୁ ସମାଦର କର, ତାହେଲେ ତୁମକୁ ମୁଁ ଲଙ୍ଗ ଲାଇଫ୍ ଦେବି, ତୁମେ ଅଧିକ ଦିନ ବଞ୍ଚିବ। ଆଉ ଯେଉଁ ଏ ପୃଥିବୀ ଅଛି, ସୃଷ୍ଟି କରିଛି ତୁମରି ପାଇଁ, ତୁମେ ଶାସନ ମଧ୍ୟ କରିବ। କିନ୍ତୁ ଯେତେବେଳକୁ ନେଡ଼ିଗୁଡ଼ କହୁଣୀକୁ ଚାଲି ଯାଇଥିବ, ପିଲାମାନେ ପରିବର୍ତ୍ତନ ହେବ ନାହିଁ, ତାଙ୍କର ଶେଷ ସମୟ ମଧ୍ୟରେ ଦିନ ସରିଯାଏ, ବୟସ ବଢ଼ିଯାଏ, ଜୀବନ ସମୟରେ ବଞ୍ଚିଥିବା ସମୟରେ ସେମାନେ ଯାହା କିଛି କରିପାରନ୍ତିନି, ମଲା ପରେ ସେମାନେ ବା କ'ଣ କରିବେ? ସେଥିପାଇଁ ଏ ଜଗତର ଜ୍ଞାନ ସେମାନଙ୍କ ଚକ୍ଷୁକୁ ଅନ୍ଧ କରିଦିଏ ସୈତାନ। ସେମାନଙ୍କର ସେହି ପ୍ରେମକୁ, ଖ୍ରୀଷ୍ଟ ପ୍ରେମକୁ ଅନ୍ଧକାର ସେମାନଙ୍କ ହୃଦୟରେ ରଖିବା ପାଇଁ ଚେଷ୍ଟା କରେ। ଆଉ ସେମାନେ ଜଗତର ଜ୍ଞାନରେ ସେମାନେ ଆଉଟ୍ ପାଉଟ୍ ହୁଅନ୍ତି। ଯେପରି ଆପଣମାନେ ଜାଣିବେ, ଦେଖୁଥିବେ, ଡଙ୍ଗା ହେଉଛି ଗୋଟେ ଡଙ୍ଗା, ଜଳ ହେଉଛି ତା'ର ସଂସାର। ଯଦି ସେ ଜଳ ଗ୍ରହଣ କରେ, ତାହେଲେ ସେ ଆଉ ଉପରେ ଭାସି ପାରିବ ନାହିଁ, କାରଣ ତାହା ଡୁବିଯିବ। ସେହିପରି ଯେଉଁ ବ୍ୟକ୍ତି ଏ ଜଗତର ଜ୍ଞାନ ଗ୍ରହଣ କରେ, ଆଉ ସେଇ ବ୍ୟକ୍ତି ମଧ୍ୟ ଏ ଜଗତର ହିଁ ପତନ ହେବ। ବନ୍ଧୁମାନେ, ଯେତେବେଳେ ବିପଦ ଘଟେ, ଯେତେବେଳେ କିଛି ସମସ୍ୟା ଘଟେ, ଯେତେବେଳେ ପୋଲିସ ମାନେ ମାଡ଼ ଦିଅନ୍ତି, ସେହି ସମୟରେ ବ୍ୟକ୍ତି ଚିତ୍କାର କରି କହେ, ମୋ ବାପା ମୋ ମା ବୋଲି ପାଟି କରେ, ସେହି ସମୟରେ ଜ୍ଞାନ ଉଦୟ ହୁଏ। ଯେତେବେଳେ ଅସୁବିଧା ପଡ଼େ, ଯେତେବେଳେ ବିପଦ ପଡ଼େ, ସେହିବେଳେ ଯେକୌଣସି ବ୍ୟକ୍ତି ମଧ୍ୟ ଚିତ୍କାର କରି କହେ, ମୋ ବାପା ମୋ ମା, କିନ୍ତୁ କେହି ମଧ୍ୟ ନିଜ ସ୍ତ୍ରୀ କିମ୍ବା ପିଲାମାନଙ୍କୁ କେବେ ମଧ୍ୟ ଡାକି ନଥାଏ। ଆଜି ଅନେକ ପରିବାର ଭଗ୍ନ ଅବସ୍ଥାରେ ଅଛି, ସେଇ ଖ୍ରୀଷ୍ଟ ପ୍ରେମ ସେ ପରିବାରରେ ନାହିଁ। ଆଉ ଯଦି ଆମେ ଦେଖିବା ବଞ୍ଚିଥିବା ଅବସ୍ଥାରେ ବା ସମୟରେ କେହି ପଚାରିବାକୁ ଆସିବେ ନାହିଁ, କେମିତି ତୁମେ ଅଛ? କିନ୍ତୁ ମଲା ପରେ ସମସ୍ତେ ଆସି ପଚାରିବେ,
କିପରି ସେ ମଲେ। ସେଥିପାଇଁ ଆମେ ବଞ୍ଚିବା ସମୟରେ ନିଜର ପିତାମାତାଙ୍କୁ ସେବା କରିବା ଦରକାର। ଯେଉଁ ଖୁସି ସେମାନେ ଆମମାନଙ୍କୁ ଦେଇଛନ୍ତି, ଛୋଟ ସମୟରୁ ଆମେ ତାଙ୍କ ଋଣ କଦାପି ଶୁଝିପାରିବା ନାହିଁ, କିନ୍ତୁ ଆମେ ଚେଷ୍ଟା କରିବା ସେହି ଋଣ ଶୁଝିବା ପାଇଁ। ଈଶ୍ୱର କହନ୍ତି ଯେପରି ଆମେ ପିତାମାତାଙ୍କୁ ସମାଦର କରିବା, ପ୍ରଥମେ ନିଜର ପିତାମାତାଙ୍କୁ ଆମେ ସଜାଡ଼ିବା, ନିଜର ପିତାମାତାଙ୍କୁ ଆମେ ସମ୍ମାନ କରିବା, ଆଉ ଆମେ ସମସ୍ତେ ଜାଣିଛୁ, ଆମେ ସମସ୍ତେ ଏହି କଥା ଭଲରେ ଜାଣିଛୁ, ତାହା ହେଉଛି ଅପବ୍ୟୟ ପୁତ୍ର ନିଜର ବାପାଙ୍କର କଥା ଶୁଣିଲା ନାହିଁ। ଯେତେ ଚେଷ୍ଟା କଲା ବାପା ତାକୁ ମନା କଲା, କିନ୍ତୁ ପୁଅ ପଳେଇଗଲା, ଧନ ସମ୍ପଦ ସବୁ ଧରିକି ପଳେଇଗଲା, ମନ ଇଚ୍ଛା ଖର୍ଚ୍ଚ କଲା, ସମସ୍ତ ହରାଇଲା ପରେ ପୁଅର ଚେତା ପଶିଲା, ଆଉ ପୁଅ ଆସିଲା ବାପାଙ୍କ ନିକଟକୁ ପୁନର୍ବାର ପୁଅ ଆସିଲା। କିନ୍ତୁ ବନ୍ଧୁମାନେ, ଅପବ୍ୟୟ ପୁତ୍ର ବାପାଙ୍କୁ ମନେ ପକାଇ ଆସିଲା, କିନ୍ତୁ ବନ୍ଧୁମାନେ ଆଜି ଯଦି ଆମେ ନିଜର ପିତାମାତାଙ୍କୁ ଅସମ୍ମାନ କରୁଛୁ, ନିଜର ପିତାମାତାଙ୍କୁ ଯଦି ଆମେ ଅନାଦର କରୁଛୁ, ତାହେଲେ ଆମେ ଆଜି ପର୍ଯ୍ୟନ୍ତ, ଏହି ମୁହୂର୍ତ୍ତ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କୁ ଭଲରେ ଆମେ ବୁଝିପାରୁନୁ। କାରଣ ଆମର ପରମେଶ୍ୱର ପ୍ରଭୁ ହେଉଛନ୍ତି ପ୍ରେମ, ଆଉ ସେଥିପାଇଁ ଆମେ ସେ ଏଫିସିଓ 6:1-3 ପଦ ଆମେ ପୁନର୍ବାର ପଢ଼ିବା। ସେଇ ପଦରେ ଲେଖାଯାଇଛି, ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣ ଆପଣା ପିତାମାତାଙ୍କର ଆଜ୍ଞା ହୁଅ। ହେ ପିଲାମାନେ, ତୈ ତୁମେ ପ୍ରଭୁଙ୍କୁ ଜାଣିଛ, ଯଦି ପ୍ରଭୁଙ୍କର ପ୍ରେମ ତୁମ ହୃଦୟରେ ସ୍ଥାପନା ଅଛି, ତାହେଲେ ତୁମର ପିତାମାତାଙ୍କୁ ପ୍ରଥମେ ତୁମେ ସମ୍ମାନ କର। ଅନେକ ଭାବନ୍ତି ଭଲ ଭଲ ପୋଷାକ ପିନ୍ଧିବା, କିମ୍ବା ବଡ଼ ଘରେ ରହିବା, ଭଲ ପଇସା ଇନକମ୍ କରିବା, ବାଇକ୍ ବସ୍ ଏଭ୍ରିଥିଙ୍ଗ ସମସ୍ତ ପାଇବା, ଏସବୁ ପାପ ନୁହଁ ବନ୍ଧୁମାନେ। ଯଦି ମନ ପରିବର୍ତ୍ତନ ନ କରିବା, ତାହେଲେ ବହୁତ ବଡ଼ ପାପ, ଆଉ ଶୈତାନର ଏହା ହେଉଛି ସୁବର୍ଣ୍ଣ ସୁଯୋଗ, ସେ ଆମକୁ ଜଗତ ଜ୍ଞାନରେ ନଷ୍ଟ କରିଦେବ। ଆଉ ସେଥିପାଇଁ ଆମେ ନିଜର ପିତାମାତାଙ୍କୁ ସମ୍ମାନ କରିବା ଦରକାର, ଆମର ପାଇଁ ନୁହେଁ, ପ୍ରଭୁଙ୍କ ପାଇଁ। ପ୍ରଭୁ କହୁଛନ୍ତି, ପ୍ରଭୁ ନିଜେ କହୁଛନ୍ତି, ତୁମେ ଯଦି ସେହିପରି ସମ୍ମାନ କରିବ, ଆଉ ତୁମର ହିଁ ମଙ୍ଗଳ, ତୁମର ହିଁ ମଙ୍ଗଳ, ଆଉ ତୁମେ ପୃଥିବୀରେ ଦୀର୍ଘାୟୁ ମହାନ ବ୍ଲେସିଂ, ବହୁତ ବଡ଼ ଆଶୀର୍ବାଦ। ଏହି ଆଶୀର୍ବାଦ ବହୁତ ଲୋକ ପାଇବାରେ ବଞ୍ଚିତ ଅଛନ୍ତି ବନ୍ଧୁମାନେ। ମୁଁ ଆଶା କରୁଛି ବନ୍ଧୁମାନେ, ପ୍ରଭୁ ଆଜି ଏହି ବାକ୍ୟ ମାଧ୍ୟମରେ ଆପଣମାନଙ୍କ ହୃଦୟରେ କଥା କହିବେ। ସେଥିପାଇଁ ଆମେ ପ୍ରଭୁଙ୍କ ନିକଟରେ ଶରଣାଗତ ହେବା। ହେ ଯୀଶୁ ରାଜା, ହେ ଯୀଶୁ ରାଜା, ତୁମେ ଆସିଲ ଜୀବନରେ, ରହିଛ ପ୍ରଭୁ ମୋ ସାଥିରେ, ତୁମେ ଆସିଲ ଜୀବନରେ, ରହିଛ ପ୍ରଭୁ ମୋ ସାଥିରେ। ଆମମାନଙ୍କର ଏ ସର୍ବଜଗତର ଏକମାତ୍ର ମହାନ ପିତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟ ଆଦି ବର୍ଣ୍ଣନା କରେ, ଏ ପବିତ୍ର ଶାସ୍ତ୍ର ବର୍ଣ୍ଣନା କରେ, ତୁମେ ଯେତେବେଳେ ମୋତେ ଜାଣିଛ,
ତାହେଲେ ମୋ ପ୍ରେମକୁ ପରସ୍ପର ମଧ୍ୟରେ ବଣ୍ଟନ କର। ସର୍ବପ୍ରଥମେ ନିଜର ପିତାମାତାଙ୍କୁ ସମାଦର କର, ସେମାନଙ୍କୁ ତୁମେ ସାହାଯ୍ୟ କର, ସେମାନଙ୍କର ଋଣ ତୁମେ ଶୁଝ। ତ ବନ୍ଧୁମାନେ, ମୁଁ ଆଶା କରୁଛି ଏଇ ଯେଉଁ ପ୍ରଭୁ ଆଜି ଆମମାନଙ୍କୁ ଶିକ୍ଷା ଦେଲେ, ସେ ଶିକ୍ଷାରେ ପରମେଶ୍ୱର ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଅସୀମ ଆଶୀର୍ବାଦ କରନ୍ତୁ।